ବାହାରେ ବାଜୁଛି ବିଦ୍ରୋହର ବିଗୁଲ, କିଏ ଯେମିତି କାନରେ କହିଦେଉଛି ଆଉ କେତେଦିନ ଚୁପ୍ ହୋଇ ବସିବୁ, ଆ ମୋ ପାଇଁ ଲଢ଼। ମାଟିର ଏହି ଡାକରାରେ ଅସମ୍ଭାଳ ହୋଇ ପଡ଼ିଛି ମନ। ସ୍ୱପ୍ନ ଦେଖା ବୟସରେ ସେ ଓହ୍ଲେଇଛନ୍ତି ସଂଘର୍ଷକୁ, ଲୁଟି ହୋଇଯାଇଛି ଚପଳ କୈଶୋର। ସଂଗ୍ରାମୀ ମନଟିକୁ କ'ଣ ଅଟକାଇ ହେବ, ତେଣେ ଗାନ୍ଧିଜୀଙ୍କ ଡାକରା ଅସ୍ତବ୍ୟସ୍ତ କରୁଛି, ବିବ୍ରତ କରୁଛି ପରାଧୀନତାର ବେଡ଼ି। ଏହି ଘଡ଼ିଛନ୍ତି ମୁହୂର୍ତ୍ତରେ ଜୀବନକୁ ତିଳ ତିଳ ଝାସ ଦେଇ ସ୍ୱାଧୀନତା ରଣାଙ୍ଗନକୁ ଓହ୍ଲେଇଥିବା ଏହି ସଂଗ୍ରାମୀ ବ୍ୟକ୍ତିତ୍ୱ ହେଲେ ନିତ୍ୟାନନ୍ଦ ମହାପାତ୍ର। ୧୯୧୨ ମସିହା, ଆଖି ପାଉନାହିଁ ସେଦିନକୁ। ତାଙ୍କ ଜନ୍ମ ସମ୍ପର୍କରେ ପରିବାର ଲୋକଙ୍କ ମୁହଁରୁ ଯାହା କେବଳ ଶୁଣିଛନ୍ତି ସେଥିରୁ କିଛି କିଛି ମନେ ଅଛି। ସେଦିନ ଥାଏ ରଥଯାତ୍ରା, ପୁଣି ସେତେବେଳକୁ ପଡ଼ିଥାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବକଳେବର। ଏମିତି ଏକ ପବିତ୍ର ଦିନ, ସେଦିନର ଶିଶୁଟିଏ ଭୂମିଷ୍ଠ ହୋଇ କୁଆଁ କୁଆଁ ଡାକିଥିଲା, ଖୁସିରେ ପୁରୀ ଉଠିଥିଲା ଘର। ଆଉ ତାପରେ ପିଲାଦିନର କିଛି କିଛି କଥା ସ୍ମୃତିରୁ ସାଉଁଟି ବସନ୍ତି ନିତ୍ୟାନନ୍ଦ। ସେତେବେଳେ ମୋର ଯେତେବେଳେ ବର୍ଷକର ପିଲା ମୁଁ, ସେତେବେଳେ ବାବାଜୀ ମହାଶୟ, ଏଇ ବାବାଜୀ ମହାଶୟ ମୁଁ ଗୁରୁଦେବୀ, ସେ ଆମ ଘରକୁ ଆସୁଥିଲେ। ମୋତେ ବର୍ଷକର ହେଇଥିଲା, ପିଲା ହେଇଥିଲି। ସେତେବେଳେ ଗଳେଇ ଦେଲେ, ଗୋଟେ ଦବି ଭାଣ୍ଡ ହୁଏ, ନାମ ସଂକୀର୍ତ୍ତନ ପରେ ଅସ୍ତପ୍ରେ ଦବି ଭାଣ୍ଡ ହୁଏ, କାଦୁଅ ହୁଏ, ସେଥିରେ ଗଳି ଯାଆନ୍ତି ସବୁ। ସେ କାଦୁଅ ହେଇଥିଲା, ମୋତେ ଜଣେ ନେଇକି ସେଠି ଗଳିଥିଲା। ମୋର ବର୍ଷକର ପିଲା ହେଇଥାଏ। ବାବାଜୀ ସେଠୁ ହଁ ହଁ ବଙ୍ଗାଳୀ ତ ବାବାଜୀ, ସେତେ ବଙ୍ଗଳା କଥାରେ କହୁଛି, ହଁ ହଁ ଛେଳଟାକେ କେନ ଆମମାନ କଲେ। ସେଠୁ ସେ ନିଜେ ଉଠେଇ ନେଲେ, ନିଜ ହାତରେ ଉଠେଇ ନେଲେ ମୋତେ। ସେଠୁ ମୋ ଜେଜେ ବାପା ଦିଶିଲେ, ସେ କହିଲେ ହଁ ହଁ ଏ କି କରୁଛୁ, ତୁମେ ତ ବଙ୍ଗାଳୀ ଏକଜନ ବାବାଜୀ, ତୁମର କିଛି ନାହିଁ, ଆମେ ଯେ ପ୍ରଥମେ କୋଲେ ନାଏ ତାକେ କିଛି ଦିତେ ହଏ, ତୁମେ ତ କିଛି ଦିତେ ପାରିଲେ ନା, ତୁମେ କେନ ନେଲେ। ସେ ତୁ ବାବାଜୀ କହିଲେ ହଁ ଆମେ ଯିବ, ଏହା କହିକି ମୋ କାନରେ ଫୁଙ୍କିଦେଲେ। ଜେଜେମା ମୁହଁରୁ ସେ ଶୁଣିଛନ୍ତି ତାଙ୍କ ଏକୋଇଶା ବେଳର କଥା। ସେ କଥା ଆଜି ବି କହିଲା ବେଳେ ତାଙ୍କ ମୁହଁରେ ଆପେ ଆପେ ଉକୁଟି ଆସେ ହସ। ମନେ ଅଛି, ମୋର ତ ମନେ ନାହିଁ, ମୁଁ ଶୁଣିଛି ମୋ ଜେଜେମା ଠାରୁ ଯେ ଆମର ଦାଣ୍ଡରେ ଗୋଟେ କୂଅ ଥାଏ, ସେ ଏତେ ମୋ ଏକୋଇଶିଆ ବେଳକୁ ଏତେ ଲୋକ ହେଲେ, ଯେ ଗୋଟେ ମିସ୍ତ୍ରୀ ମିସ୍ତ୍ରୀ ଗୋଟେ ବଡ଼ ମିସ୍ତ୍ରୀ ଗୋଟେ ଯେ କୂଅରେ ପକାଇଦେଲେ, ସେଇଥିରେ ପାଣି ଆଣିକି ସବୁ ପିଇଲେ। ମୁଁ ଜେଜେବାପା ବଡ଼ ଓକିଲ ଥିଲେ ଭଦ୍ରକରେ, ଓକିଲ ଥିଲେ, ପୁଣି ଏସେମ୍ବ୍ଲି ମେମ୍ବର ହେଲେ, ଏ କାଉନସିଲ୍ ମେମ୍ବର ବିହାର ଓଡ଼ିଶା କାଉନସିଲ୍, ସେଠି ପୁଣି ଭାଇସ୍ ପ୍ରେସିଡେଣ୍ଟ ହେଲେ, ସେ ଅନେକ କଥା। କଥା ତ ଅସରନ୍ତି, କିନ୍ତୁ ସେ ସମୟ ଥିଲା ଖୁବ୍ ଦୁର୍ବିସହ, ଯେତେବେଳେ ବାପା ଥିଲେ ରୋଗଗ୍ରସ୍ତ।
ତେଣୁ ବାପାଙ୍କ ମାମୁଘରେ ଓ ପରେ ନିଜ ମାମୁଘରେ ରହି ପଢ଼ୁଥିଲେ ନିତ୍ୟାନନ୍ଦ। ଠିକ୍ ମାଟ୍ରିକ୍ ପରୀକ୍ଷାର ବେଳ, ସେତିକି ବେଳେ ଦେଶ ସ୍ୱାଧୀନତାର ଡାକରା ଆସିଲା। ଭଦ୍ରକଠାରୁ 5 ମାଇଲ ଦୂରରେ ଦୁନିଆରେ ପୁଲିସ ଯାଇକି ସଭା ଭାଙ୍ଗିବ ବୋଲି, ସଭା ଦୁନିଆରେ ସଭା ହେଉଥାଏ, ସଭାକୁ ଭାଙ୍ଗିବ ବୋଲି ଗୁଳି କାଣ୍ଡ କରିବାକୁ ବସିଲା। ସେ ଖବର ଦେଲା ଯେ ତୁମେ ଚାଲିଯାଅ, ସଭା କର ନାହିଁ। ସେଠୁ ଗୁଳି ଚଳିବା ପାଇଁ ଯେତେବେଳେ ମନା ପ୍ରସ୍ତାବ ଦେଲେ, ସେତେବେଳେ ଲୋକେ ଆସିକି ଦୌଡ଼ି ଆସିକି ସାଇକେଲରେ ମୋ ଘରେ ଖଟ ଖଟ କଲେ। ବୋଉ ସେଠି ଚାଲି ଆସିଲା, କାହିଁ ଖଟ ଖଟ କରୁଛ? ନା ଏମିତି ଗୁଳି କାଣ୍ଡ ହେବ, ନିତ୍ୟାନ୍ତ ବାବୁ ଯିବେ, ନିତ୍ୟାନ୍ତ ବାବୁ ତ ନାହାନ୍ତି ଘରେ, ସେଠାରେ ଫେରିଗଲେ। ମୋ ବାପାଙ୍କୁ ଯାଇକି ବୋଉ କହିଲା ଏମିତି ଦୁନିଆରେ ଗୁଳିକାଣ୍ଡ ହେବ ବୋଲି ଖବର ଆସିଛି, ନିତ୍ୟାନ୍ତକୁ ଡାକିବା ଘରେ ଆସିଛନ୍ତି। ସେଠୁ କହିଲେ ବାପା ଘରେ, ତୁମେ ମନା କରିଦେଲ କାହିଁକି? ବୋଉ କହିଲା ଯଦି ଗୁଳିକାଣ୍ଡ ହେଇଥାନ୍ତା ମରିଥାନ୍ତା, ନା ଯଦି ମରିଥାନ୍ତା ମୁଁ ଗର୍ବହନ କରିଥାନ୍ତି। ଇଏ ହେଉଛନ୍ତି ମୋ ବାପା। ଯିଏ ଥରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛି ସିଏ କ'ଣ ଆଉ ଫେରିବ? ତାଙ୍କ ପାଇଁ କାରାଗାରର ଜୀବନ ଥିଲା ଖୁବ୍ ଦୁର୍ବିସହ। ହେଉ ପଛେ କଷ୍ଟ, କିନ୍ତୁ ତା ଭିତରେ ଜୀବନର ସ୍ୱାଦ ସେ ବେଶ ଅନୁଭବିଥିଲେ। ଗୋଟିଏ କଥା ମନେ ଅଛି, ପାଣ୍ଡେ ବୋଲି ଜଣେ ବାଲେଶ୍ୱର ଜେଲରେ ଥାଏ, ମୁଁ ବାଲେଶ୍ୱର ଜେଲରେ ତ ରହିଲି ବର୍ଷେ ମୋତେ ଜେଲ ହେଲା। ମୋ ବାପ ପ୍ରଥମେ ସେତେବେଳେ ମୋର 18 ବର୍ଷରୁ କମ୍ ଥାଏ, 19 ବର୍ଷରୁ କମ୍ ଥାଏ, 18 ବର୍ଷ ହୋଇଥାଏ। ଜେଲ ନିୟମ ଅନୁସାରେ ବାଳକ ନାବାଳକ ପିଲାମାନଙ୍କୁ ଜେଲରେ ହୋଇଥାଏ, ତାହେଲେ ତାଙ୍କ ସସମ ଜେଲରେ ବି ହୋଇଥାଏ। ତାର ଶ୍ରମ କରିବାକୁ ଗୋଟିଏ ଓଳି ଦିଆଯାଏ, ଆଉ ଗୋଟିଏ ଓଳି ପାଠ ପଢ଼ାକୁ ଏମିତି ଥାଏ ନିୟମ। ସେ ପାଣ୍ଡେ ବୋଲି ଗୋଟେ ଜେଲରେ ଥିଲା, ସେ ମାନିଲାନି, ସେ ନିୟମକୁ ମାନିଲାନି। ଆମେ ମୁଁ ନେତୃତ୍ୱ ନେଇକିରି ଜେଲରେ ପିଲାମାନଙ୍କୁ, ଆଉ ମୋ ଭଳି ପିଲା ସବୁ ଥିଲେ, ପିଲାମାନଙ୍କୁ ନେତୃତ୍ୱ ନେଇକି ଆମକୁ ଗୋଟେ ଓଳି ଦୁଇ ଓଳି ଯାକ ଜେଲ କାମ କରିବାନି, ଗୋଟିଏ ବୋଲି କାମ କରିବା, ଆଉ ଗୋଟିଏ ବୋଲି ପଢ଼ାପଢ଼ି କରିବା, ଜେଲ କରିବା ନା ତୁମେ ଅଦ୍ଭୁତ କରିବ। ହେଲେ ଆମକୁ ନେଇକିରି ପିଚିକି ନେଇକିରି କାରଖାନାରେ ହାଜର କଲା। ମୁଁ ପଢ଼ି ମୋ ଉପରେ ବେଶୀ ମାଡ଼ ହେଲା। ମୁଁ ଅଣଟାକୁ ଦେଖି ମାରିଲେ କଲେ ସେ ଜେଲରେ ହୁକୁମ ଦେଲା ଯେ ଦେହରେ ମାରିବ, ମୁଣ୍ଡରେ ମାରିବ। ଜେଲରେ ବିତିଗଲା ଦୀର୍ଘ ବର୍ଷ, ପାଠରେ ଡୋରିବନ୍ଧା ହୋଇଯାଇଥିଲା ସେତେବେଳକୁ। ସାଙ୍ଗସାଥିମାନେ କିଏ କେତେ କଥା କହିଲେ, ସେ କିନ୍ତୁ ନିର୍ବିକାର, ଦେଶମାତୃକା ପାଇଁ ସବୁକିଛି ସହିବାକୁ ପ୍ରସ୍ତୁତ ଥିଲେ ନିତ୍ୟାନନ୍ଦ।